तो मातृभाषा तत्व न्याय भारतीय भाषा आंदोलन को हार्दिक स्वागत। भारतीय भाषा आंदोलन उड़ीसा शाखा की एक दिवसीय कार्यकारी बैठक अनुगुल जिले में आयोजित हुई है। राजनीतिक क्षेत्र ऊर्धरे रही भाषाटा हूँ कौन ना भाषाटा हूँ समस्त कांग्रेस जनता बीजेपी धर्म जाति ये हिंदू क्रिश्चियन से सब ना ओडिया भाषा समस्त आज ओडिया भाषार यही नेतृत्व दीर्घ दिन धरी लड़ी लड़ी ए भाषाटा को गोटे भाषा भित्तिक राज्य गठन होता है आंदोलन आमे देशव्यापी गोटे कार्यक्रम कलु ना जनता को न्याय जनता को भाषा मिलू ओडिशार उच्च न्यायालय भाषा ओडिया भाषा ए कथा चारिआड़े गुंजरी उठिला जेतेबेले हेला ए कथा सर्वोच्च न्यायालय पाखरे बा सर्वोच्च न्यायालय जे मुख्य न्यायाधीश अछन्ति तांको कानर मध्ये पडिला केमिति पडिला मु के कहू आमर भारतीय भाषा आंदोलन राष्ट्रीय अध्यक्ष अछन्ति अरुण भट्टाजी सी आउ आमर किसी नेतृत्व माने से राष्ट्रपति को राष्ट्रपति को जाकि कहले कहते आज्ञा लोक मैंने जो न्यायालय सम्मुखें आसुच्च से बुझी पार ना विषय न्याय हो लोक हम पैसा दौरान भोट फिज दौने न्यायपाई जाऊँगी विषय कौन तर्क रोचे अधिवक्ता कौन कहते कि न्यायाधीश कौन कहते कि सर्वोच्च न्यायालय उच्च न्यायालय पर्यत जेक आईन अदालत जिते हूँ आईन बोली कहीकि जो आदेश गुड को आम मानु से आदेश गुड़ कौन लेखाई से साधारण जनता बुझे विषय ना तेणु आपारण जनता न्याय भाषा मिलू एक कथा राष्ट्रपति को आम राष्ट्रीय उपाध्यक्ष महोदय कहते से समय प्रसन्न कर बहुत समय सहित चाकरी तेणु कथा जो राष्ट्रपति रामनाथ कोविंद पहुंचा कथा सी सी कौन कले विभिन्न समय उच्च न्यायालय गुड़ सब बैठक विभिन्न सब बड़ बड़
କହିବାକୁ ପଡିବ। କେରଳରେ ଗଲି, କେରଳରେ ସେଠି ମୁଖ୍ୟ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଥାନ୍ତି, ତାଙ୍କ ଉଚ୍ଚ ନ୍ୟାୟାଳୟର ଉଚ୍ଚ ନ୍ୟାୟାଧୀଶ ଥାନ୍ତି, ସେଠି ସେ କଥାଟା ଆରମ୍ଭ କରିବେ। କହିଲେ ଯେ ଆମେ ଆପଣମାନେ ନ୍ୟାୟ ଲୋକମାନଙ୍କୁ କମସେ କମ୍ ତାଙ୍କ ଭାଷାରେ ତ ପଢି ବୁଝି ଦେଖିଲା ଭଳିଆ ତାକୁ ଆପଣ କହିଦେଇଛନ୍ତି। ତାପରେ ସେମିତି ପ୍ରୟାଗରାଜରେ ମଧ୍ୟ ଦିଲ୍ଲୀରେ ମଧ୍ୟ ଗୋଟେ ପୁରା ଦେଶବ୍ୟାପୀ ଯୋଉ ନ୍ୟାୟାଧୀଶ ମାନଙ୍କର ବୈଠକ ଥିଲା ସେଠି ମଧ୍ୟ ରାଷ୍ଟ୍ରପତି କହିଲେ, ମୁଖ୍ୟ ନ୍ୟାୟାଧୀଶ ମଧ୍ୟ କହିଲେ। ତାପରେ ଏଇଭଳିଆ ରୂପେ ଯେତେବେଳେ ରାସ୍ତା ଚାଲିଲା 16 ସେପ୍ଟେମ୍ବର 2019 ସର୍ବୋଚ୍ଚ ନ୍ୟାୟାଳୟ ଦେଶର 6ଟି ଭାଷାରେ ଆଦେଶ ପାରିତ କରିବା ପାଇଁ କହିଲେ। 6ଟି ଭାଷା ହେଉଛି ଆରମ୍ଭ ହେଲା, ସେ ହେଉଛି ଯୋଉ ଆଦେଶ ଗୁଡିକ ହେଉଛି ତାକୁ ଆମେ ଆମର ଯୋଉ ୱେବସାଇଟରେ ଓଡ଼ିଶାର ଯଦି କୋଉ ଜଜମେଣ୍ଟ ରହିଲା ତାକୁ ଆମେ ଓଡ଼ିଆରେ ଲେଖିକି ଦେବା। ସେଟା ସେ ଆରମ୍ଭ କଲେ ସେପ୍ଟେମ୍ବର 2019, ଆଜି 2021 ହେଲା। ତଥାପି ବି ଭାରତୀୟ ଭାଷା ଆନ୍ଦୋଳନ ଏଇଥିରେ ନୁହେଁ ଯେ ଖାଲି ସର୍ବୋଚ୍ଚ ନ୍ୟାୟାଳୟ 6ଟା ଭାଷାରେ ବାହାର କରିଦେଲା, ତାକୁ ଆଜି ବଢି ବଢି ସେମାନେ 11ଟା ଭାଷା କଲେଣି। ପ୍ରଥମେ ବଙ୍ଗଳା ଭାଷା ନଥିଲା, ଏବେ ବଙ୍ଗଳା ଭାଷା ମଧ୍ୟ ଅଛି, ଭାଷା ଭିତରେ ବି ଯୁଦ୍ଧ ଚାଲିଛି। ଏଠି ଆମର ଭାରତୀୟ ଭାଷା ଆନ୍ଦୋଳନର ଯୋଉ ନେତୃତ୍ୱ ମାନେ ଜିଲ୍ଲାରୁ ଏବଂ ରାଜ୍ୟରୁ ବିଭିନ୍ନ ସ୍ତରରେ ଆମେ କାମ କରୁଛୁ, କିଛି ଲେଖକ ଅଧିବକ୍ତା ମଧ୍ୟ ମାନେ ଯିଏ ମାନେ ଅଛନ୍ତି, କବିମାନେ ବି ମଧ୍ୟ ଅଛନ୍ତି, ଆପଣମାନେ ଏ କଥାଟା କରନ୍ତୁ ଯେମିତିକି ରାଜ୍ୟର ଆମ ଓଡ଼ିଶା ରାଜ୍ୟର ରାଜ୍ୟ ଯୋଉ ଭାଷା ଅଛି ଆମର ରାଜ୍ୟର ଭାଷା କହିଲେ ଗୋଟିଏ ଭାଷା ଆପଣ ପଢନ୍ତୁ ସମ୍ବିଧାନର। ଆପଣ ଯଦି 8ମ ସୂଚୀ ଦେଖିବେ ସେ 8ମ ସୂଚୀରେ 22ଟି ଭାଷା ଲେଖା ହେଇଛି, ସେଥିରେ ଓଡ଼ିଆ ଭାଷା ଗୋଟେ, ଅନ୍ୟ ଭାଷା ସବୁ ଛୋଟିଆ ଛୋଟିଆ ଟିକେ ଟିକେ ବଦଳି ଯାଉଛି। ତା ଦେହରେ ଅଛି କୋଶଳୀ ଭାଷା, ଆମର କିଛି ଲୋକ ଆମର ସମ୍ବଲପୁର ଏପଟ ଅଞ୍ଚଳରେ କହୁଛନ୍ତି, କିନ୍ତୁ ସିଏ 8ମ ସୂଚୀରେ ଏପର୍ଯ୍ୟନ୍ତ ଆସିନେ, ତା ପାଇଁ ମଧ୍ୟ ସେମାନେ ପ୍ରୟାସ ଜାରି ରଖୁଛନ୍ତି। କିନ୍ତୁ ଆମେ ପ୍ରୟାସ ଜାରି ରଖିଥିବା ବେଳେ ଆମେ ଗୋଟେ ରାଜ୍ୟର ନିଜର ରାଜ୍ୟ ଭାଷା ପାଇଁ ଗୋଟେ ଏ ଅଞ୍ଚଳର ଲୋକ ଓଡ଼ିଆ ଭାଷା କହୁଛନ୍ତି ବୋଲି ଆମର ରାଜ୍ୟ ଗଠନ ହେଲା 1936 ମସିହାରେ, ଆଜି ପର୍ଯ୍ୟନ୍ତ ଆମ ଭାଷାର ସମ୍ମାନ ନ୍ୟାୟାଳୟ ଗୁଡିକରେ ଭାବନ୍ତୁ ଟିକେ। କିନ୍ତୁ ଏଇ ଯୋଉ ଭାଷା ବିଷୟରେ ଯୋଉ କଥା କରୁଛି ମୁଁ ଆପଣ କହିବି, ଆମର ତ ଯେହେତୁ ଡକ୍ଟର ପ୍ରସନ୍ନ ପାଠ ବିଷୟରେ କହିଥିଲି, ସାଥିରେ ଆମର ଅଛନ୍ତି ମହାଦେବ ଭାଇ, ଆପଣ ଜଣେ ସଂଗଠକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବଳିଷ୍ଠ ନେତୃତ୍ୱ ଏ ଅଞ୍ଚଳରେ, ମାନେ ହେଉଛି 2-2ଟି ପ୍ରଦେଶରେ ଆପଣ ହେଉଛି କ୍ରୀଡ଼ା ବିଷୟରେ ବିଭାଗରେ ଦେଖୁଛନ୍ତି, ଦେଶର ଆକ୍ଚୁଆଲି ଆମର ଯୋଉ ସଂଗଠନାତ୍ମକ କାର୍ଯ୍ୟକ୍ରମ ଯାହା ହଉ, ଆଜି ଭାଷା ହଉ, ସାହିତ୍ୟ ହଉ, ଇଭେନ୍ କ୍ରୀଡ଼ା ହଉ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଭୂମିକା ଗୋଟେ ବହୁତ ଉପରେ ଅଛି ବୋଲି ଆମେ ସମସ୍ତେ ଜାଣୁ। ଆମେ ମାନେ ମହାଦେବ ଭାଇ ମଧ୍ୟ ଜାଣିଥିବେ କି ନାହିଁ ମୁଁ କହିବିନି, ମୁଁ କହିପାରିବିନି, ଆମର ଯୋଉ ପରମ ପୂଜନୀୟ ସହସଞ୍ଚାଳକ ଜୀ ଆମ କାର୍ଯ୍ୟକ୍ରମରେ 2019ରେ ଆସିଲେ, କହିଲେ ଯେ ଏଇ ଭାଷାଟା ହଉଛି ସମସ୍ତଙ୍କର ବିଷୟ, ଏଥିରେ ତନ୍ମନ ଧନ ଦେଇକି ସମସ୍ତେ ସବୁ କାର୍ଯ୍ୟକର୍ତ୍ତା ମାନେ ଦେଶବ୍ୟାପୀ ଲୋକ ଲାଗିଯିବାର ଆବଶ୍ୟକ ଅଛି। ତେଣୁ ସେଇ ପରମ ପୂଜନୀୟ ସରସଞ୍ଚାଳକ ଜୀଙ୍କ ଯଦି କଥାକୁ ଆମେ ଭାବିବା, ଆଜି ଆମେ କିଛି କିଛି ଆଗକୁ ଆଗକୁ ବଢି ଚାଲିଛେ, କିନ୍ତୁ ଆମକୁ ଆହୁରି ବ୍ୟାପକ କରିବାକୁ ପଡିବ। ଏଥିରେ ଏଇ ଜିନିଷଟାକୁ ଏଭଳିଆ କରିବାକୁ ପଡିବ ଯେ ସମସ୍ତେ ସମସ୍ତରେ କହିବେ ଯେ ନା ପ୍ରକୃତରେ ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ଭାଷା। କାହିଁକି କହିବା ତାର ପଛରେ ତାତ୍ପର୍ଯ୍ୟ ଅଛି, କାହିଁକିନା ଆମେ ଯଦି ଦେଖିବେ ଓଡ଼ିଶାରେ ଆମର ଯୋଉ ଓଡ଼ିଆ ଭାଷା ଚାଲିବା ପାଇଁ ଗୋଟେ ଭାଷା ଆଇନ ଆସିଲା, ସେଇଟାକୁ ଆପଣ ଯଦି ମୁଁ ଟିକେ ତାକୁ ସେଥିପାଇଁ ଆପଣ ଟିକେ ସମ୍ବିଧାନ ବିଷୟକୁ ନେଇଛି, ଆମର ଦେଶର ସ୍ୱାଧୀନତା ପାଇଁ ଯୋଉ ସ୍ୱାଧୀନ ସଂଗ୍ରାମୀ ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢିଲେ ଯେ ଇଂରେଜୀ ଭଗାଓ, ଇଂରେଜୀ ଭାଷା ଭଗାଓ, ଏସବୁ ଜିନିଷ ସେଇ ଯେତେବେଳେ କାର୍ଯ୍ୟକ୍ରମ ଥିଲା ଆମର 1900 ସଭା ଆରମ୍ଭ ହେଲା ସମ୍ବିଧାନ ତର୍କ ସଭାରେ। ସମ୍ବିଧାନ ଯଦି ଆପଣମାନେ ସମସ୍ତେ ପଢିଥିବେ 14ତମ ଭାଗରେ ଅନୁଚ୍ଛେଦ 343ରୁ ଆରମ୍ଭ ହୋଇ 351 ପର୍ଯ୍ୟନ୍ତ ଭାରତର ଭାଷା ଗୁଡିକ ଉପରେ ସମ୍ବିଧାନ କଣ କହୁଛି ସେ ଉପରେ ଯାଉଛି। ପ୍ରଥମେ କହିଲେ ଯେ ଆମର ହଉଛି କେନ୍ଦ୍ରର ଭାଷା, ତାପରେ କହିଲେ ଆପଣଙ୍କର ରାଜ୍ୟର ଭାଷା, ତୃତୀୟରେ କହିଲେ ଆପଣ ରାଜ୍ୟ ଓ କେନ୍ଦ୍ରର ସମନ୍ୱୟତାର ଭାଷା, ତାପରେ ଆପଣ କହିଲେ ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଭାଷା। ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଭାଷା ଯଦି ଆପଣ ଦେଖିବେ ସେଇଟା ଲେଖା ହେଇଛି ଅନୁଚ୍ଛେଦ 348, ଯୋଉ ଧାରା 348 କହୁଛନ୍ତି। ଯେମିତି ଆପଣମାନେ ଦେଖିଥିବେ ଯେ 370ଟା ହଉଛି ଆମର ସ୍ଥାୟୀ ନଥିଲା, ସେଟା କ୍ଷଣସ୍ଥାୟୀ ଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ 370 ଅଟକିଲା, ସେମିତି 348ଟା ମଧ୍ୟ କ୍ଷଣସ୍ଥାୟୀ, ସେଟା ଆମେ ଜାଣିବାକୁ ପଡିବ। 348 କଣ କହୁଛି,
ଯେଉଁ ପର୍ଯ୍ୟନ୍ତ ବିଧି ଦ୍ୱାରା କୌଣସି ନିୟମ ବା ଆଇନ ନ ଅଣାଯାଇଛି ସେ ପର୍ଯ୍ୟନ୍ତ ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଭାଷା ଇଂରାଜୀ ରହିବ। ତେଣୁ ବିଧିରେ ଗୋଟେ ବଦଳିବାର କଥା ଅଛି, ଏଇଟା ପରମାନେଣ୍ଟ କଥା ନଥିଲା, ଏଇଟା ଗୋଟେ କ୍ଷଣଙ୍କ ପାଇଁ ଥିଲା। ତା ଦେହରେ ମଧ୍ୟ ଆଗକୁ ଆପଣ ପଢିବେ ସମ୍ବିଧାନକୁ, ତାହେଲେ ସମ୍ବିଧାନରେ ଏକଥା ମଧ୍ୟ ଲେଖା ହେଇଛି ଯେ 15 ବର୍ଷ ଭିତରେ ଆମର ଏଇ ସବୁ ଭାଷା ଗୁଡିକର ଆଇନ ନୂଆ ନୂଆ ଆସିବ, ନିଜ ନିଜ ରାଜ୍ୟର ଯୋଉ ମୁଁ କହିଲି ରାଜ୍ୟ ତାର ନିଜର ଆଇନ କରିବ, ରାଜ୍ୟ ତାର ଭାଷା ହଉଛି କଣ ରହିବ। ଆମର ଓଡ଼ିଶା ସେମିତି 1951 ମସିହା 50 ମସିହା 51 ମସିହାରେ ଆମର ଭାଷା ଆଇନ ନେଇକି ଆସିଲା, ସେଟା ହଉଛି ଓଡ଼ିଶା ରାଜ୍ୟ ଭାଷା ଆଇନ ଆସିଲା। ସେଥିରେ ଦେଖିବେ ସେ କଥା ଲେଖା ହେଲା ଯେ ହଉଛି ଓଡ଼ିଶାର ହଉଛି ଓଡ଼ିଆ ଭାଷା ରହିବ, ହେଲେ ତା ଦେହରେ ହଉଛି ଆମର କଣ ହେଲା କିଛିଟା ରାଇଡର ହେଲା ଯେ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ଆମେ ଓଡ଼ିଆ ଏବଂ ଇଂରାଜୀ ଚଲେଇବା। ସିଏ ଚଲଉ ଚଲଉ ଜାନକୀ ବାବୁଙ୍କ ସରକାର ଆସିଗଲା, 80 ମସିହା ବେଳକୁ ଆସିଲା। ଆମେ ସେତେବେଳେ କଣ କଲେ ନା ଜାନକୀ ବାବୁ କହିଲେ ନା ନା ବହୁତ ହେଇଗଲା, ଆଉ ଆମେ କିଛି ମୂଳରୁ ସହିବା ନାହିଁ, ଆମେ ହଉଛି ବର୍ତ୍ତମାନ ହଉଛି ଓଡ଼ିଆ ଭାଷାକୁ ଆମର ରାଜ୍ୟ ଭାଷା କରିଦେବା, ସରକାରୀ ଭାଷା କରିଦେବା। ସରକାରୀ ଭାଷା ସବୁ ଲେଖା ଆରମ୍ଭ ହେଲା, ଲେଖା ଆରମ୍ଭ ହେଇକି ଯେତେବେଳେ ଲେଖିଲେ ଦେଖିଲେ ଯେ ହଠାତ୍ ଗୋଟେ ଦିନ କଣ ହେଲା ନା ଏଇ କଣ ଆମର ଯୋଉ ଅମଲାତନ୍ତ୍ରୀ ମାନେ ସେମାନେ ତ ଆଗେ ମୁଁ ତ କହିଲିନି କିଛି ବଦମାସି ଉଦ୍ଦେଶ୍ୟରେ ଥାଉ, କିନ୍ତୁ ଏମିତିଆ ଗୋଟେ ଜିନିଷ ଦେଶ ମାନେ ରାଜ୍ୟ ବ୍ୟାପୀ ନ୍ୟୁଜ୍ ଆସିଲା ଯେ ହଉଛି ଚିନି ପ୍ରସବ କର, ସୁଗାର ଟୁ ବି ଡେଲିଭରିକୁ ସେମାନେ ପ୍ରସବ ଯେମାନେ ଡେଲିଭରି ରହିକି ଏଟାକୁ ସେମାନେ ଗୋଟେ ଭୁଲ ଆକାରରେ ନେବେ। ଯୋଉ ଏଇ ଜିନିଷଟା ଗୋଟିଏ ସାମାନ୍ୟ ଶବ୍ଦ ଜିନିଷ ପାଇଁ ଶବ୍ଦକୋଷ ପାଇଁ ସେମାନେ କଣ କଲେ ନା ପୁଣି ଥରେ ତାକୁ ସରକାର କଣ କଲେ ନା ଇଂରାଜୀକୁ ପୁଣି ଥରେ କହିଲେ ନା ନା ଆଜ୍ଞା ଚଲେଇବନି ଏ ଭାଷାର ଶବ୍ଦ ପାଇଁ। କିନ୍ତୁ ଭାବିଲେ ଆମେ ଏତେ ଲେଖକ ଏତେ କବି, ମୁଁ ତ ଦେଖୁଛି ଡକ୍ଟର ପାଠଶାଣୀ ତ ବହି ଲେଖିଛନ୍ତି, ସବୁଦିନ ଆମେ ହଜାର ହଜାର ବହି ଲେଖୁଛେ, ହଜାର ହଜାର ବହି ଆମର ପୁସ୍ତକ ବାହାରୁଛି, କିନ୍ତୁ ଆମେ ଶବ୍ଦକୋଷ ବା କୋଉ ଶବ୍ଦ କଣ ଆଇନ ବିଷୟରେ ଆଇନ ବିଭାଗରେ ବହି କଣ ସେଗୁଡାକୁ ସବୁ ଆମେ ଲେଖୁଛନ୍ତି। ଆମର ଗଜାନନ ବିଶ୍ୱରାୟ ସିଏ ଏକାକା ଲଢୁଛି, ସିଏ ସେଠୁ ଆମର ଭବାନୀପାଟଣା ଟିଟିଲାଗଡ ସେ ଅଞ୍ଚଳରେ ଲଢିକି ହାଇକୋର୍ଟ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ ଆସିଲେ, ହାଇକୋର୍ଟ ଶେଷରେ କହିଲା ନା ନା ସେ ହଉଛି ଓଡ଼ିଆରେ ହଉଛି ଆପଣ ଇଏ କରିବେ, କାରଣ ଜିଲ୍ଲା ନ୍ୟାୟାଳୟ ଗୁଡିକ ଆପଣ ବାଧ୍ୟ ହଉଛନ୍ତି ଆକା ଯୋଉ ସିପିସି ଆଇପିସି ସିଆରପିସି ତାଦ୍ୱାରା ନିୟମ ଗୁଡିକ ମୁଁ ଜାଣିନି, ଆପଣ ମାନେ ସେ ଲାଲ ରଙ୍ଗର ପତ୍ରିକା ପତ୍ର ପଢିବେ ତାହେଲେ ପ୍ରୋଭିଜନ ଗୁଡିକ ମଧ୍ୟ ଆମେ ଦେବେ। ଆଇପିସି ସିଆରପିସି ଏଭିଡେନ୍ସ ଜିଲ୍ଲା ନ୍ୟାୟାଳୟ ଗୁଡିକରେ କହୁଛି ଯେ ଆପଣ ହଉଛି କୌଣସି କାର୍ଯ୍ୟକ୍ରମ ବା ଯୋଉ ସାକ୍ଷ୍ୟ ବୟାନ ଇତ୍ୟାଦି ଆପଣ ହଉଛି କରିବେ କୋଉ ଭାଷାରେ ନା ଯୋଉ ଲୋକଟି ଯୋଉ ଭାଷାରେ କହୁଛି, ଓଡ଼ିଆ ଲୋକଟି ଯଦି ଓଡ଼ିଆ ଭାଷାରେ କହୁଛି ତାହେଲେ ତାକୁ ଆପଣ ଓଡ଼ିଆ ଭାଷା ଚଲେଇବେ। କିନ୍ତୁ କଣ ହେଲା ନା ତାପରେ ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହଉଛି ସିଆସିଓର ଗୋଟେ ଅର୍ଡର ବାହାର କରିଦେଲେ ଯେ କହିଲେ ଭାଇ ତମେ ମାନେ ସବୁ ଯାହା କାମ କରୁଛ କର କିନ୍ତୁ ଆମକୁ ଇଂରାଜୀରେ ଲେଖିଦେବ, ସେଇଥିରେ ସେମାନେ ଆପଣ ଖସାଇଛନ୍ତି। କହିବାର ଉଦ୍ଦେଶ୍ୟ ଯେ ଏ ଜିନିଷଟା ଏତେ ସରଳ ଦେଖାଯାଉଥିଲେ ବି ଏତେ ଜଟିଳ କରିଦିଆଯାଇଛି, କିନ୍ତୁ ଆମେମାନେ ଯଦି ସମସ୍ତରେ ପୁରା ସମଗ୍ର ଓଡ଼ିଶାରେ 4.5 କୋଟି ନୁହେଁ 4.8 କୋଟି ଲୋକ, କାରଣ ମୁଁ ଗତ ଗଣନା ଦେଖୁଥିଲି ଆମର 2020-21 ମସିହାରେ ଆମର 4.5 କୋଟି କହୁଛନ୍ତି କିନ୍ତୁ ପ୍ରକୃତରେ 4.8 କୋଟି ଲୋକ, 4.8 କୋଟି ଲୋକ ନ୍ୟାୟ ପାଇବା ପାଇଁ ତାଙ୍କ ନିଜ ମାତୃଭାଷାରେ ପାଉନାହାନ୍ତି। ମାଟି କାନ୍ଦିଲା କହିଲା ମୋର ହଉଛି ମୋ ସହିତ ଏଭଳିଆ ସମସ୍ୟା ହେଲା, ମୁଁ ବାଉଣ୍ଡିନି ବାଉଣ୍ଡିନିକୁ ଆପଣ ଗ୍ରୀସ୍ କରୁଥିଲେ ଭାବନା ଭାବ ଆମେ ମତେ କାନ୍ଦ ଲାଗିଲା ମୁଁ ଟିକେ କାନ୍ଦିଲି ତାପରେ ଭୋ ଭୋ କାନ୍ଦିଲି ବାଉଣ୍ଡିନି, କିନ୍ତୁ ଆମର ଏଜେଣ୍ଟ ଆଣ୍ଡ ଏଣ୍ଟ୍ରାଇଡ୍ କି ଯାହା ଭିତରେ ସେତକୁ ଆମେ ସେଥିରେ ଲେଖିଲେ ସେମିତି ଅନେକ କଥା ବାଜରା ଖେଳିଛି ମାପେ ହିନ୍ଦୀ ଦେଶରେ କହୁଛନ୍ତି ସେ ବାଜରା ଚାଷ ହେଇଥିଲା ବାଜରା ଖେଳିଛି ସେ ବାଜରା ହବା ଷ୍ଟାଣ୍ଡିଂ ଦିଆ ତମେ ଏଭିଡେନ୍ସ ହେଲା ପ୍ରୋସିକ୍ୟୁସନ ହେଲା କଣ କରୁଛନ୍ତି ନା ବାଜରା କିଏ ତମେ ତାକୁ କେମିତି ପ୍ରଡ୍ୟୁସ୍ କଲନି ଭାଇ କୋର୍ଟରେ ଭାବନ୍ତୁ ମାନେ ଚିନ୍ତାଧାରା କେମିତି ଆମର ଯୋଉ ଟ୍ରାନ୍ସଲେସନ କରୁଛୁ ଆମର ନ୍ୟାୟାଧୀଶ ମାନେ ସେମାନଙ୍କ ଟ୍ରାନ୍ସଲେସନ କରିବାର ଡିଗ୍ରୀ ନାହିଁ, ସେମାନେ ନ୍ୟାୟାଧୀଶ ମାନେ କି ଓକିଲ ହୁଅନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ଟ୍ରାନ୍ସଲେସନ ର ଡିଗ୍ରୀ ନାହିଁ, ସେମାନେ ଖାଲି ଗୋଟେ ଆପ୍ରୋପ୍ରିଏଟ ବା ପାଖାପାଖି କଣ ହବ ସେଇ ଜିନିଷଟା ଆମେ ଦେଖୁଛେ, କିନ୍ତୁ ଭାବିଲେ ଯୋଉ ଲୋକଟି ନ୍ୟାୟ ପାଇବା ପାଇଁ ଆସିଛି ତା ପାଇଁ ପାଖାପାଖି କରିକି ଆପଣ ଯଦି ତାର ନ୍ୟାୟଟାକୁ ଓଲଟା କରିଦେବେ ତାହେଲେ ସେଥିପାଇଁ କି ସହିଲେ ଏଇ ଯୋଉ 4.5 କୋଟି କି 4.8 କୋଟି ଲୋକଙ୍କ ବିଷୟରେ ଆମେ ଯଦି ଭାବୁଛେ କାହିଁକି ଆମେ ହଉଛି ଇଂରାଜୀ ଭାବୁଛୁ ଜାଣିଛ ଯେ କାହିଁକି ଆମେ ହଉଛି ଇଂରାଜୀ ଚାଲିଛି ବୋଲି ନା ଆଜ୍ଞା ଏଇ ଯୋଉ ହାଇକୋର୍ଟରେ ନ୍ୟାୟାଧୀଶ ଆସୁଛନ୍ତି ନା ବାହାରୁ ଆସୁଛନ୍ତି ସେମାନେ ଆଜ୍ଞା ବୁଝିପାରିବେନି, ଯଦି ଆପଣ ଓଡ଼ିଆରେ କହିବେ ତାହେଲେ ଆପଣ ସେଟାକୁ ସେମାନେ ବା ଓଡ଼ିଆରେ ଲେଖାହେଲେ ସେ ବୁଝିପାରିବେ। ସେଇଠି ମୁଁ ଟିକେ ଆପଣଙ୍କୁ କହିଦେଉଛି ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବା କଥା, ଦେଶରେ 140 କୋଟି ଲୋକ
न्यायाधीश मानक संख्या देखो टोटल देश रे समग्र देश रे न्यायाधीश मानक संख्या हमरो तीनटा कोर्ट अछि डिस्ट्रिक्ट कोर्ट हाई कोर्ट और सुप्रीम कोर्ट समुदाय जज होचोति हमरो 16000 जज 140 कोटी लोक 16000 जज प्रथम कथा जिला न्यायालय तो देश रे नियम कराय छि जे सेति तमे तमन भाषा रे चालिया कथा सी होचोति केते ना 15000 जज आउ रहले हजार तादरु 35 जन जज रे सर्वोच्च न्यायालय आउ 945 के वर्तमान 1200 कर दे छथि सेति की जज हेले आपरो उच्च न्यायालय तापर आपण जेतळ देखिबे ओडिसा परिप्रेक्षी रे देखिबे सेतळे कोन हो ना आपण देखिबे जे ओडिसा रे 4.8 कोटी लोक ताको पय न्याय जाति छि लक्ष लक्ष के उच्च केस चल छि लोकंकर बुझा पड़ छि न पड़ छि सेवन जान छथि आपण जदि जाय के ओडिसा हाई कोर्ट रे जदि पचारिबे जे केते जन आपण ओडिसा रो न्यायाधीश छथि आ केते जन ओडिसा बाहर न्यायाधीश छथि जणे के दि जन मुख्य न्यायाधीश हमरो बाहर छथि अलगा अपने समस्त जो 20-25 जन जज अच्छा 30 जन जज अच्छा से सबूत ओडिया से ओडिया बुझीपारे आपण से जिला न्यायालय चाकरी भी लोक को भर्ती करते कहते जानवा बाध्यतामूलक से जज जी ओडिया जानी तमें ओडिया काम कराइब ना कह क्या 348 परिवर्तन दरकार 348 हूँ क्षणस्थायी एने भारतीय भाषा आंदोलन आज जो देशव्यापी राष्ट्रीय साइकिल यात्रा जो कार्यक्रम गुड़े हाथ को नहींचे विभिन्न समय संविधान दिवस पालन करे मातृभाषा दिवस पालन करे अन्य विभिन्न अंचल गुड़िकनसचेतनता से जो विषय गुड़ अच्छी आपण मैंने जेहेतु समस्त संगठन बलिष्ठ नेतृत्व कार्यकर्ता अच्छा आपण ये जिन बुझी आगामी दिन में किभली भाव में टाको करी आहरी केमी आर सुफल हम मोर किसी समय पूर्वर सुधांशु पाल भाई कहते सड़क रु सांसद से राष्ट्र अध्यक्ष श्रीयुक्त अरुण भगवान जी एटा कहते बहुत बड़ कथा यही अंचल अवनीकांत साहू भाई सुप्रीम कोर्ट रे वकिलाती करते अनुगुल सी कहले राजा हे मैं आपका मुंकर प्रदीप हे राजन माने सेटा हुची से तार हुची उड़िया जो करथिले जे राजा हे मु आपन को अधीन रो सजे माने भावो तो प्रजाटा कहू छी जे आगे मते बोले न्याय दियो तू राजा को भाषा रे देबे आपन मु जो भाषा बुझुनी से भाषा रे देबे आपन ने आ ये न्याय रो भाषा जो कथित परिवर्तन न होई छी से पर्यंत राज्य सरकार समय समय रे माने राज्य सरकार कहे कह सहित कौन सी रकम पुणी हे मैंने दलगत के भावे मानते सी जानवी पट्टनायक आज पर्यटन समय समय जो कारण दखुच्च आगे आम हाईकोर्ट को गले आगे फाइल गुड़ा सब दब इंग्राजी दबा पड़ चु तेणु आम आगे ये बदल आम हाईकोर्ट दबा कौन दबा पड़ा ये विषय को आमको समस्त भाविया पड़ो ए विषय को आमको व्यापक करा पड़ो आषय को आमको से भाया गोटे गरीब लोकटा विषय भाविकी समाज सेवा आम वकिल मान अच्छे दूर सुप्रीम कोर्ट रु कत फ्लैट धरिकी सुधांशु पाल भाई कहीं प्रसन्न पाटाणी आज कौन आस भाई भी कौन आम समस्त चाहे देश को देश में लोक को न्याय से जो साधारण गरीब मूलिया टे खटिका ये विषय से कहवाक चाहिए आम तो कहीदे आईन कले कौन ना स्ट्रीट भेंडर्स एक्ट कहले स्ट्रीट भेंडर एक्ट मान कौन रास्ता कड़े उठा गाड़ी आस आईन गोटे म्यूनिशिपाल दुकान दिए कि छोटिया सब दिन से आईन टा कौन से आज पर्यटन पढ़ी पचारे अनुगुण जाए पचारे कि भुवनेश्वर भी जाए पचार सपक्ष कौन आईन आसी जानी आईन टे कौन आसी पार नहीं न मिलला सी गोटे अधिकारी को देखिए चिठी टे दब सी चिठी टे नदे सी हाईकोर्ट द्वारस्थ हम सी कौन को भाषा देखिए आमे माने जा लिखि दो भाई तू एटा साइन सिग्नेचर कर के आपरा के दा सीधा जानिबार किछि प्रयोजन किया ने भावंतु आमे ए जो आयन गुड़ी को करू छे गरीब माने कालिया योजना रे आमे लोकों को पैसा दवा पई कहू छे किंतु से लोकटी जो कालिया योजना रे जो पिला रे पैसा नउ छी से कोन दामे दरखास्त दे दिबो कि ताकू जदी न मिलला से ताकू जाके आगे रे कोर्ट रे कोन कहिबो से कथा ताकू जानिया रछि सेमिति जलसेचन विभाग रे अपन देखि आपण जमी को पानी आसने गोटे चाषी सी तार दरखास्त गुहारी कले आसिकार एजुकेशन कथा शुणुना
ସେ କୋଉଠି ଯିବ, କାହାକୁ କହିବ, ସେ କଥା ଲେଖିକି ଦବ କଣ ଦବ। ଓଡ଼ିଶାରେ ଆମେ ଅଛୁ, ଏଇ ଓଡ଼ିଶାର 4.5 କୋଟି 5 କୋଟି 4.8 କୋଟି ଲୋକମାନଙ୍କ ଭିତରେ ଭାବନ୍ତୁ କେତେ ହଉଛି ଖଟିକିଆ ଗରିବ କୃଷକ କୋଉଭଳି ଭାବେ ଲୋକ ଅଛନ୍ତି ଯୋଉମାନେ ଆଇନ ପାଇଁ ସେମାନେ ଯାଉଛନ୍ତି। ମୁଁ ତ ଆହୁରି ଅନ୍ୟ ବହୁତ କଥା କହୁନାହିଁ ଯୋଉ ଗୁଡିକରେ ଲୋକ ପ୍ରକୃତରେ ବାସ୍ତବରେ ବହୁତ ମାନେ ତାକୁ ଜିନିଷଟାକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି। ଆମେ କେତେବେଳେ ସେ ଲୋକମାନଙ୍କ ପାଇଁ କିଛି କାମ କରିପାରିବା? ଆଜି ଯଦି ଆମେ ଭାବିବା ଯେ ନା ପ୍ରକୃତରେ ମୁଁ କିଛି ଗୋଟେ ନ୍ୟାୟ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି, ଆପଣ ଆମେ ଜାଣି ଖୁସି ହେବେ ଯେ ଆମେ ଏ ବିଷୟକୁ ଯେତେବେଳେ ନେଇକି ଦେଶର ସଡ଼କରୁ ସଂସଦ କହୁଥିଲେ ତ ପ୍ରସନ୍ନ ପାଠଶାଳୀ ଆମ ଭିତରେ ଅଛନ୍ତି। 3 ମାସ ତଳେ ଆମର କଥା ହେଲା ଯେ ଆଗକୁ ଆଜ୍ଞା ଶୀତକାଳୀନ ଅଧିବେଶନ ଆସୁଛି, କଣ କରାଯିବ? କହିଲେ ଯେ ନା ନା ତମେ ଯାଇକି ପାର୍ଲାମେଣ୍ଟ ଆଗରେ ବି କୁହ, ଆଉ ଇଏ ଯେ ଜିନିଷ ଅଛି ତାର ଡେମନଷ୍ଟ୍ରେସନ ହେବା ଦରକାର, ସାଂସଦ ମାନଙ୍କୁ କୁହ। ସେମାନେ ଜିରୋ ଆୱାର ଉଠେଇବେ, ଷ୍ଟାର କ୍ୱେଶ୍ଚିନ୍ରେ ଉଠେଇବେ, ପାର୍ଲାମେଣ୍ଟର କଥା ଉଠିବା ବି ଦରକାର। କଣ ଚାଲିଛି ଏ ଦେଶରେ? ମାନେ ଦେଶର ଲୋକ ସାଧାରଣ ଲୋକ ହେଉଛି ପାଇବା କଥା ନାହିଁ? ଆମେ ଆଗେ ସମସ୍ତଙ୍କ ସେ କଂଗ୍ରେସ ଦଳର ନେତୃତ୍ୱ ମାନଙ୍କର ଗଲୁ, ଏଆଇଏଡିଏମ୍କେ ନେତୃତ୍ୱ, ଡିଏମ୍କେ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ସମସ୍ତଙ୍କ ସମସ୍ତେ ସମସ୍ତରେ କହିଲେ, ଆମର ଯୋଉ ତୃଣମୂଳ କଂଗ୍ରେସର ନେତୃତ୍ୱ ସମସ୍ତେ ସମସ୍ତରେ କହିଲେ ନା ନା ଏଇ ଜିନିଷଟା ହେବା ଦରକାର। ବଙ୍ଗଳା ବାଲା କହିଲେ ଆମ ବଙ୍ଗଳା ହାଇକୋର୍ଟର ଭାଷା ବଙ୍ଗଳା ହେବା ଦରକାର। ଓଡ଼ିଶାର ନେତୃତ୍ୱ ମାନେ ଡକ୍ଟର ପ୍ରସନ୍ନ ପାଠଶାଳୀଙ୍କ ସହିତ ସମସ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ କହୁଛନ୍ତି। ସେ ମହିଳା ଜଣଙ୍କ ଗଞ୍ଜାମର ଯୋଉ ମ୍ୟାଡାମଙ୍କୁ ଆପଣ ଦେଖୁଥିଲେ, ସିଏ ପ୍ରମିଳା ବିଷୟ ମଧ୍ୟ ସିଏ ମଧ୍ୟ ହସ୍ତାକ୍ଷର କରି କହିଛନ୍ତି ନା ଓଡ଼ିଶାର ହାଇକୋର୍ଟର ଭାଷା ଓଡ଼ିଆ ଭାଷା ହେବା ଦରକାର। ଆମେ କହୁନୁ ଆଜ୍ଞା ଇଂରାଜୀଟା ମୁଖ୍ୟ ପକାଇ ଇଂରାଜୀ ସହିତ ଓଡ଼ିଆ ଲୋକଟେ ଯଦି ଗୋଟେ ଓଡ଼ିଆ ଓକିଲଟେ ଯାଇକି ସେ କହିବା ପାଇଁ ଚାହିଁବ ଯେ ମୋର ଆଜ୍ଞା କଥାଟା ଶୁଣନ୍ତୁ, ମୋର କାହିଁକିନା ମୋ କ୍ଲାଏଣ୍ଟ ମଧ୍ୟ ସିଏ ବୁଝିପାରୁନାହିଁ ଆପଣ ଟିକେ କଣ ନିର୍ଣ୍ଣୟ ନଉଛନ୍ତି, ଯାହା କିଛି କରୁଛନ୍ତି ମୋର ଆର୍ଗୁମେଣ୍ଟଟା ହେବା ଦରକାର। ଭାବନ୍ତୁ ଏ ସାଂସଦ ମାନେ ସମସ୍ତେ କେବଳ ଯେ ଶୁଣିଲେ, ଆମେ ପାଖାପାଖି 60-70 ଜଣ ସାଂସଦଙ୍କୁ ଏଇ ଶୀତକାଳୀନ ଅଧିବେଶନରେ ଆମେ ତାଙ୍କୁ କହିଲୁ ଯେମିତି ଆପଣ କହୁଛୁ, ତାକୁ ଗ୍ରୁପରେ ଯାଇକି ତାଙ୍କୁ ବୁଝାବୁଝି କରିବୁ, ସେମାନେ ବୁଝିଲେ। ବୁଝିଲା ପରେ ସେମାନେ କହିଲେ ଯେ ନା ନା ପ୍ରକୃତରେ ଏଇଟା ହେବା ଦରକାର। କିଛି ସାଂସଦ ମଧ୍ୟ ତାକୁ ଜିରୋ ଆୱାରରେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଲେ। ପଚୁରିଜୀ ଆମର କାନପୁରର ସାଂସଦ ଅଛନ୍ତି, ଜନତା ଦଳ ୟୁନାଇଟେଡର ଜଣେ ସାଂସଦ ଅଛନ୍ତି, ସିଏ ବିହାରର, ସିଏ ମଧ୍ୟ କଥାକୁ ଉଠେଇଲେ। କହିଲେ ଆଜ୍ଞା ଲୋକଙ୍କୁ ନ୍ୟାୟ ତାଙ୍କ ଭାଷା ଦେବା ଦରକାର, ଆମର ଉଚ୍ଚ ନ୍ୟାୟାଳୟ ଗୁଡିକର ଭାଷା ହେଉଛି ଆମ ନିଜ ଭାଷା ହେବା ଦରକାର। 348 ବିଷୟରେ କହୁଥିଲେ, ଗୋଟେ ପ୍ରଥମ ଭାଗଟା କହିଲି ଯେ ବିଧି ଦ୍ୱାରା ପରିବର୍ତ୍ତିତ ଯୋଉ ପର୍ଯ୍ୟନ୍ତ ନ ହେଇଛି ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଭାଷା ଇଂରାଜୀଠାରୁ, ତାର ଦ୍ୱିତୀୟ ସୋପାନ କ'ଣ? ଦ୍ୱିତୀୟ ଭାଗରେ ଲେଖାଯାଇଛି ଯେ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ, ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରପତି ସେ ରାଜ୍ୟର ରାଜଭାଷାକୁ ତାଙ୍କ ନିଜ ରାଜ୍ୟର ଉଚ୍ଚ ନ୍ୟାୟାଳୟର ଭାଷା କରିପାରିବେ। ସେଟା ହଉଛି ଆଜି ଲେଖା ହେଇନି, ସେଟା ଆପଣଙ୍କର ଆଜ୍ଞା 1949 ମସିହାରେ ଲେଖା ହେଇଛି, ଯୋଉ ସମୟରେ ସେତେବେଳେ ସମ୍ବିଧାନ ତର୍କ ସଭାରେ ସବୁ ସେସମୟର ନେତୃତ୍ୱ ମାନେ ବସିଲେ, ଚର୍ଚ୍ଚା କଲେ, ସେମିତି ଚର୍ଚ୍ଚା କିଛି ଗୋଟେ ବିଶେଷ କିଛି ଚର୍ଚ୍ଚା କରିଥିଲେ। ଆପଣ ଯଦି ସେ ଚର୍ଚ୍ଚାକୁ ପଢିବେ ଆପଣମାନେ ହସିବେ, କହିବେ କଣ ଏଇଥିପାଇଁ ଇଂରାଜୀ ରଖିଥିଲେ? ସେଥିରେ ଲେଖା ହେଇଛି ଯେ ଆଜ୍ଞା ମହାରାଷ୍ଟ୍ର ବମ୍ବେରେ କିଛି ବଡ଼ ବଡ଼ ପରିବାରର ଲୋକମାନେ ରାଜା ମହାରାଜାଙ୍କ ପିଲାମାନେ ଓକିଲାତି କରୁଛନ୍ତି, ସେମାନେ ବୁଝିପାରିବେନି, ତେଣୁକରି ଆପଣ ଭାଷାଟାକୁ କିଛି ଦିନ ଚଳାନ୍ତୁ 15 ବର୍ଷ। ମାନେ ଏଭଳିଆ ତର୍କ ହେଇଛି, ଆପଣ ଦେଖିଲେ? ଆପଣମାନେ ସମସ୍ତେ ସମ୍ବିଧାନ ତର୍କ ସଭାର ସେ ବିଷୟ ଗୁଡିକୁ ପଢିବା ଦରକାର ଅଛି। ସେମିତି କିଛି ଗୋଟେ ଆମେମାନେ ଯେତେବେଳେ ସମସ୍ତେ କିଛି ଓକିଲ ଭାଇମାନେ ଆମେ ଅଛେ, ଆମେ ଯେତେବେଳେ ଗୋଟେ ନୂଆ ଆଇନ ଆସୁଛି ଆମେ କଣ କହୁଛେ ଯେ ଆମେ ଏଇ ଯୋଉ ଆଇନଟା ଏଇଟା ନା ସିଦ୍ଧ ହବନି, କାହିଁକି ନା ଏଥିରେ କିଛି ଗୋଟେ ଠିକରେ ବି ଆର୍ଗୁମେଣ୍ଟ ହେଇନି, ପାର୍ଲାମେଣ୍ଟରେ ଏ ବିଷୟରେ କିଛି କଥା ହେଇନି। କିନ୍ତୁ ଆଜି ଆପଣ ଯୋଉଟା ଏଇ କଥାବାର୍ତ୍ତା କରିଥିଲେ 348 ପୁଣି 15 ବର୍ଷ ପାଇଁ ସେଇ ସମୟରେ କରିଥିଲେ, ଯାହା ବି କରିଥିଲେ, କିନ୍ତୁ ସେ ବିଷୟରେ ଯେତେବେଳେ ସ୍ଥାୟୀ ନଥିଲା ଆପଣମାନେ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଗୋଟେ ପଟରେ ଆମେ କହୁଛନ୍ତି ଯେ ଦେଶର ହଉଛି ଅମୃତ ମହୋତ୍ସବ 75 ବର୍ଷ ରହୁଛି, ଯିଏ ଆମେ ସ୍ୱାଧୀନତା ହେଇଗଲୁ 75 ବର୍ଷରେ ଆମର ସ୍ୱଭାଷା ଆସିପାରିଲାନି, ସ୍ୱତନ୍ତ୍ର କଣ ହେଲା କି? ସ୍ୱଭାଷା ସ୍ୱତନ୍ତ୍ର ଯୋଉ ପର୍ଯ୍ୟନ୍ତ ଆମେମାନେ ନ ଲାଗିକି ନ କରିବା ଏ ଦେଶର ସ୍ୱାଧୀନ କଣ ହେଇଛି ବୋଲି ଆପଣମାନେ ଜାଣୁଛନ୍ତି। ତେଣୁ ଏ ଜିନିଷଟା ଗୋଟେ ବହୁତ ବଡ ପ୍ରଶ୍ନ। ଆମମାନଙ୍କର ଭାଷା ହଉଛି ସମସ୍ତଙ୍କର ନିଜର ହୃଦୟର ବିଷୟ, କେବଳ ହୃଦୟର ବିଷୟ ନୁହେଁ, ଏଟା ଆମର ସଭ୍ୟତା ସଂସ୍କୃତିର ବିଷୟ ନୁହେଁ, ଏଟା ହଉଛି ଗୋଟେ ଗରିବ ସାଧାରଣ ଲୋକର ସାହାଯ୍ୟ ପାଇଁ ଅଛି। ଭାବିଲେ ମୁଁ ଯୋଉ ଜିନିଷ ଗୁଡିକ କହୁଥିଲି ଆପଣ ସେ ଲୋକଟି ନ୍ୟାୟାଳୟରେ ପହଞ୍ଚିବ,
ଆମେ ମାନେ ତ ବହୁତ ସମୟରେ ଆମକୁ କରୁଛୁ ଆମେ ଉପଦେଶ ଚଳୁଛେ ଭାଇ ତୋର କାମ କରୁଛି ନା କିଛି ନା ସାର୍ ଟିକେ ବହୁତ ସମୟରେ ଏମିତି ହୁଏ ଜଜମେଣ୍ଟ ଗୁଡିକ ଆପଣ ଦେଖିବେ ଆମର କେଶବାନନ୍ଦ ଭାରତୀ ଜଜମେଣ୍ଟ ବହୁତ ବଡ ଜଜମେଣ୍ଟ ଆମେ ନଉଛୁ କେତେଟା ଜଣ କେତେ ଜଣ ଲେଖକ ଆମର ଓଡ଼ିଶାର ବାହାରେ ଯେ କେଶବାନନ୍ଦ ଭାରତୀ ଜଜମେଣ୍ଟ ଟାକୁ ଆମେ ଦେଖିକି ଆସୁଛୁ ତ ଲୋକମାନେ ଆପଣ ମାନେ ବହି ଲେଖନ୍ତୁ ଆଜ୍ଞା ବହି ବିକ୍ରି ହବ ଏ ଯୋଉ ବହି 200 କପି କରିକି ଆପଣ ବିକୁଛନ୍ତି ଜବରଦସ୍ତି ଲୋକ ବାଣ୍ଟୁଛନ୍ତି ଯୋଉଗୁଡା ଆବଶ୍ୟକ ଅଛି ସେଭଳିଆ ବହି ଲେଖନ୍ତୁ ସାହିତ୍ୟକାର ମାନଙ୍କୁ ଖାସ କରିକି ମୁଁ କହିଲି ଯେ ଆପଣଙ୍କୁ ଯେତେବେଳେ ସରକାର କହୁଛନ୍ତି ଯେ ଆଜ୍ଞା ଆମର ଲେଖା ତ ନାହିଁ ଆଉ ଆମେ ଚଳେଇବୁ ଆପଣ ଟିକେ ଭାବନ୍ତୁ ସେ ଗରିବ ମୂଲିଆ ଖଟିକିଆ ଲୋକଟାକୁ ସାହାଯ୍ୟ କରିବା ପାଇଁ ଯଦି ଆମେ ଯଦି ବହିଟା ଲେଖି ଦେବା ଯଦି ଆଜି ସବୁ ଲୋକମାନେ ପଢି ବୁଝିପାରିବେ ଅନାୟାସରେ କୋର୍ଟରେ କେମିତି ଶୁଣିବ ଲୋକ ଜାଣିପାରିବେ ଯେ ଭାଇ ଏଇ ଆଇନ ଅନୁସାରେ ମୋର ଚାଲିବ କି କାମ କି ମୋର କାମ ନ ଚାଲିବ ତା ସହିତ ଆମେ ଯେତେବେଳେ ଗୋଟେ ନ୍ୟାୟାଳୟରେ ହେଉଛି କଣ ଆମର ଏଭିଡେନ୍ସ ହଉଛି ସେ ଲୋକଟି ଓଡ଼ିଆରେ କହୁଛି ପେସ୍କାର ଶୁଣୁଛି ମୁଁ ଶୁଣୁଛି ତାପରେ ସିଏ ଗୋଟେ କଥା କହିଲେଣି ଟ୍ରାନ୍ସଲେସନ ଭିତରେ ଗଣ୍ଡଗୋଳ ହେଲା ଯେ ନା ନା ସାର୍ ସିଏ ଆଗେ ଏଇ କଥାଟା କହିଥିଲା ନା ନା ସିଏ ଏଇଟା କହିଥିଲା ଆମେ କାମଟା ଅଟକି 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 ଯାଉଛେ ନା ଆମେ ଗୋଟେ ପଟରେ କହୁଛେ ଯେ ନ୍ୟାୟାଳୟରେ ହେଉଛି ସମୟ ନାହିଁ କି ଜଜ୍ ମାନେ ଆମର କମ୍ ସଂଖ୍ୟାରେ ଅଛନ୍ତି କିନ୍ତୁ ଆମେ କାମ ବଢେଇବା ପାଇଁ ଭାଷା ଦେଖୁଛି ଯୋଉ ଭାଷାରେ କହୁଛି ସେ ତ କହିବ ମୋ ନାଁ ପ୍ରସାଦ ଶର୍ମା ମୁଁ ଇଏ ତାକୁ ଆପଣ ଇଂଲିଶରେ ଲେଖିକି ଆପଣ ଭାବିବେ ସିଏ କହିବେ ସେ କହିଲା ପାଇଁ ଆମେ କେତେ ସମୟ ଯାଉଛୁ ଦେଖି ଦେବୁନି କି ସମସ୍ତ କାହା ପାଇଁ ଏଇଟା ଆମେ କରୁଛୁ ଏ ବିଷୟଟା ସମସ୍ତଙ୍କର ବିଷୟ ସବୁ ପ୍ରତ୍ୟେକଟି ଭାଇମାନଙ୍କର ବିଷୟ ତେଣୁ ମୁଁ ଆଜି ଏତିକି କହିବି ଯେ ଯୋଉ କଥା ଆପଣ ସାଂସଦ ମାନେ ବୁଝିପାରୁଛନ୍ତି ଯୋଉ କଥା ଆମର ଓକିଲ ମାନେ ବୁଝିପାରୁଛନ୍ତି ଯୋଉ କଥା ମହାମହିମ ରାଷ୍ଟ୍ରପତି ମଧ୍ୟ ଆମେ ସେଇ ଭାଷାଟାକୁ ସ୍ୱ ଭାଷାକୁ ନିଜ ଭାଷାରେ ଚାଲୁ ବା ଅନ୍ୟ କାର୍ଯ୍ୟକ୍ରମ ଗୁଡିକ ହଉ ସେ ନେଇକି ଆମେ ଅନୁଗୁଳ ହଉ ଢେଙ୍କାନାଳ ହଉ ରାଜ୍ୟ ହଉ ସମ୍ବଲପୁର ହଉ ବରଗଡ଼ ହଉ ସୁନ୍ଦରଗଡ଼ ହଉ ମାନେ ଓଡ଼ିଶାର ଯେତେ ଜିଲ୍ଲା ଗୁଡିକରେ ଆମର କାର୍ଯ୍ୟକ୍ରମ ଅଛନ୍ତି ଏଠି ପଛରେ ମୁଁ ଦେଖୁଥିଲି ସୁଜିତ ଭାଇ ବି ବସିଛନ୍ତି ସୁଜିତ ଭାଇ ବହୁତ କାମ କରିଛନ୍ତି ଭୁବନେଶ୍ୱରରେ ପୁରୀରେ ସୁଦର୍ଶନ ମ୍ୟାଡାମ କରିଛନ୍ତି ସୁଦର୍ଶନ ସେଠି ତାଙ୍କର ହରିହର ଭାଇପତିଜୀଙ୍କର ମାନେ ହଉଛି ଗୌରବ କହିଲେ କିଛି କମ୍ ନାହିଁ ଆମେ କାମ ବହୁତ ହଉଛି କିନ୍ତୁ ଆମର ଫଳ ସୁଫଳ ମିଳିବା ପାଇଁ ପୁଣି ଏମିତି ମଝିରେ ମଝିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଅଙ୍କୁଶ ଲାଗି ଦଉଛୁ ଆମେ ସେଟାକୁ ବିଭିନ୍ନ ସ୍ତରରେ କାମ କରିବା ଯେମିତି ଆମର ବଳିଆ ସିଂ ଭାଇଙ୍କର ମୁଁ ନେତୃତ୍ୱ ଦେଖିଥିଲି ଆମେ ଯୋଉ ପୁରୀ ପିପିଲି ସେଇ ଅଞ୍ଚଳରେ ସେ ଯେତେବେଳେ ଲୋକମାନଙ୍କୁ ଭାଷଣ ଦଉଥିଲେ ରାଷ୍ଟ୍ରୀୟ ସାଇକେଲ ଯାତ୍ରାରେ ମାନେ ଦେଶବ୍ୟାପୀ ଲୋକଙ୍କୁ ପ୍ରଭାବିତ କରୁଛି କିନ୍ତୁ ଆମେ ଆମକୁ ଆମ କାମଟା କରିବାକୁ ପଡିବ ଏଠି ତ ଅନୁଗୁଳ ଢେଙ୍କାନାଳ ଏ ଭିତରେ ବି ଆମେ କାର୍ଯ୍ୟକ୍ରମ କରିଥିଲୁ ସତ କଥା ଆପଣଙ୍କୁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରୁଛେ ମତେ ଆମକୁ 6-7 ଦିନ ତଳେ ଆମେ ଦିଲ୍ଲୀରେ ଥିଲୁ ସବୁ ସେଠି ଜଣେ ଆମର କାହିଁକିନା ଆପଣ ଜାଣିବା ଦରକାର ଯେ କୋଉ କୋଉ ବିଭାଗ ଭିତରେ ଭାଷା ନେଇକି କାମ କରୁଛି ଗୋଟେ ଆମର ଗୃହ ମନ୍ତ୍ରଣାଳୟରେ ତାଙ୍କର ହଉଛି ଭାଷା ଅଛି ତାଙ୍କର ହଉଛି ଇଏ ଅଛି ତା ଛଡ଼ା ଆମର ଆଇନ ବିଭାଗ ଅଛି ତାପରେ ପ୍ରଧାନମନ୍ତ୍ରୀ ବି ସେମାନେ ବି ଚାହିଁଲେ ବି ସେ ବିଭିନ୍ନ ଜାଗାରେ କହୁଛନ୍ତି ଏଇ ତିନିଟା ଜିନିଷକୁ ତା ଛଡ଼ା ଆମର ହଉଛି ସର୍ବୋଚ୍ଚ ନ୍ୟାୟାଳୟ ସେ ତାଙ୍କର ମୁଖ୍ୟ ହେଲେ ରାଷ୍ଟ୍ରପତି ହେଲେ କିମ୍ବା ଆମ ରାଜ୍ୟ ପରିପ୍ରେକ୍ଷୀରେ ଦେଖିଲେ ରାଜ୍ୟପାଳ ହେଲେ ରାଜ୍ୟପାଳଙ୍କୁ ପତ୍ର ଲେଖନ୍ତୁ ରାଷ୍ଟ୍ରପତିଙ୍କୁ ପତ୍ର ଲେଖନ୍ତୁ ବା ଗୃହମନ୍ତ୍ରୀଙ୍କୁ ପତ୍ର ଲେଖନ୍ତୁ ବା ଇଏ ଆଇନ ମନ୍ତ୍ରୀଙ୍କୁ ଲେଖନ୍ତୁ ଏଇ ବିଭାଗରେ ତେଣୁ ଆମେମାନେ ଯେତେବେଳେ ଏଇ କାର୍ଯ୍ୟକ୍ରମ କରୁଥିଲେ ଆମକୁ ଜଣେ ଗୃହ ବିଭାଗର ଜଣେ ହେଉଛି ଆମର ଯୋଉ ଇଏ କମିଟି ଅଛି ବା ଭାଷା କମିଟି ଅଛି ସେ ଭାଷା କମିଟିର ଜଣେ ସଦସ୍ୟ କହିଲେ ଯେ କହିଲେ ଆପଣମାନେ ଚିନ୍ତା କରନ୍ତୁନି ଆପଣମାନେ ଏଇ ଆନ୍ଦୋଳନ ଯାହାର ବହୁତ ଜଲ୍ଦି ସୁଫଳ ମିଳିବ ଯଦି ଆପଣମାନଙ୍କୁ କୋଉଠି କୌଣସି ଜିଲ୍ଲା ନ୍ୟାୟାଳୟ ଗୁଡିକରେ ସମସ୍ୟା ଦେଖାଯାଉଛି ଏଗୁଡ଼ିକରେ ଆପଣମାନେ ଆମକୁ କୁହନ୍ତୁ କେଉଁମାନେ ହେଉଛନ୍ତି ଆ ଭିତରେ ମାନେ ବିରୋଧ କରୁଛନ୍ତି କାହିଁକି ଆମେ ସେ ନେଇକି ହେଉଛି ଯୋଉ ଆମର ରାଷ୍ଟ୍ରୀୟ ସ୍ତରରେ ଯୋଉମାନେ ନେତୃତ୍ୱ ଅଛନ୍ତି ବା ତାହା ହେଉଛି ମନ୍ତ୍ରାଳୟ ଅଛି ସେ ବିଷୟରେ ଚିନ୍ତା କରିବେ ଯେ କେମିତି ଆମକୁ କହିଲେ ଯେତେବେଳେ ଆଜ୍ଞା ହେଉଛି ଯୋଉ ଆମର ଯୋଉ ଭାଷା କମିଟି ଅଛି ସେ ରାଜଭାଷା କମିଟି ହେଉଛି ବିଭିନ୍ନ ଜିଲ୍ଲା ନ୍ୟାୟାଳୟ ଗୁଡିକରେ କେମିତି କଣ କାର୍ଯ୍ୟକ୍ରମ କରିବ ସବୁ ବିଭିନ୍ନ ପ୍ରୋଗ୍ରାମ କରିବେ ଆପଣମାନେ ବି ସବୁତକ ଆଗାମୀ ଦିନରେ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ଆଜ୍ଞା ଆମର ହେଉଛି ଭାରତୀୟ ଭାଷା ଆନ୍ଦୋଳନର ଦେଶବ୍ୟାପୀ ସବୁ ଜିଲ୍ଲା ନ୍ୟାୟାଳୟ ଗୁଡିକରେ ମଧ୍ୟ ଆମର ହେଉଛି ଦେଖାଇ ଅଛି ତେଣୁ ଆମେ ଯେତେବେଳେ ଯାହା ଆମକୁ ସହଜ ସହଯୋଗ କହିବେ ଆମେ ବାର ଆସୋସିଏସନକୁ ମଧ୍ୟ ତା ଦେହରେ କରାଇ ଯାହା ଯେତିକି କାର୍ଯ୍ୟକ୍ରମ ରହିବ ଆମେ ସେଗୁଡ଼ାକୁ ମଧ୍ୟ ତାକୁ ହେଉଛି ସଫଳ ଭାବରେ କେମିତି କରାଯିବ ଜିଲ୍ଲା ନ୍ୟାୟାଳୟ ଗୁଡିକରେ ସେଗୁଡ଼ା କରିବୁ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ପ୍ରଦାନ କରିବୁ ତେଣୁକରି ସେ ସମୟରେ ସେ କହିଲେ ଯେ ବହୁତ ଜଲ୍ଦି ଏଇଟା ହବ ତାପରେ ମୁଁ ଆସିଲା ପରେ ଏଇଠି ଦେଖିଲି 4 ଦିନ 3-4 ଦିନ ପରେ ଦେଖିଲା ବେଳକୁ ଆମର ଏଠି ଡିଜି ମହୋଦୟ
ବର୍ତ୍ତମାନ ଦୁଇ ଦିନ ତଳେ ହେଉଛି ସେ ଗୋଟେ ଇସ୍ତାହାର ବାହାର କରିଛନ୍ତି ଯେ ଓଡ଼ିଆରେ ବର୍ତ୍ତମାନ ସେମାନେ ଏଫ୍ଆଇଆର୍ ରେଜିଷ୍ଟର କରିବେ, ଓଡ଼ିଆରେ ବର୍ତ୍ତମାନ ତାଙ୍କର ସବୁ ଚାର୍ଜସିଟ୍ ଫାର୍ଜସିଟ୍ରେ ଦାଖଲ କରିବେ, ଓଡ଼ିଆରେ ମଧ୍ୟ ସାକ୍ଷ୍ୟ ବୟାନ ଇତ୍ୟାଦି ହବ, ଯୋଉଟାକି ଆମର ହେଉଛି ପ୍ରକୃତ ନିୟମ ଅନୁସାରେ କରିବା କଥା ଯୋଉଟା କହୁନଥିଲେ, କିନ୍ତୁ ସେ ଜିନିଷଟା ଏଇଟା ଗୋଟେ ଆମ ପାଇଁ ଗୋଟେ ସକାରାତ୍ମକ ମୁଁ ସେଥିରେ କହିବି ଯେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି କିଛି ନା କିଛି ତ ଗୋଟେ ତ ସହଯୋଗ ରହୁଛି ନା, ତେଣୁ ଏଇଟା ମଧ୍ୟ ତାଙ୍କୁ ବି ଗୋଟେ ଆମେ ଧନ୍ୟବାଦ ବି କରିବା କଥା। ଆଉ ଜଲ୍ଦି ଯେତେ ଜଲ୍ଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଭାବିବେ ଯେ କେଇ ଦିନ ହେଲେ ତ ଆମର ଡକ୍ଟର ପ୍ରସନ୍ନ ପାଠଶାଣୀ ଏ ବିଷୟକୁ କହି ଚାଲିଛନ୍ତି, ତାଙ୍କଠୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଡକ୍ଟର ପାଠଶାଣୀ ଆମର ହଉଛି ପ୍ରଥମ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ ସେ ଗୋଟେ ସମୟରେ ତାଙ୍କର ନିଜର ଗୋଟେ ପ୍ରେସରେ ମଧ୍ୟ କହିଲେ, କହିଲେ ଯେ ନା ହଉଛି ଓଡ଼ିଶାରେ ହଉଛି ଭାଷାଟା ହଉଛି ଓଡ଼ିଆ ଭାଷା ହେବା ଦରକାର, ସବୁ ଅଲଗା ଲୋକମାନେ ଭାଇମାନେ ସବୁ କିଛି କିଛି ଆନ୍ଦୋଳନ ବି କରୁଥିଲେ, କିନ୍ତୁ ଯୋଉଦିନ ପ୍ରସନ୍ନ ପାଠଶାଣୀ କହିଲେ ମୁଁ ଭାବୁଛି ସରକାର ହଉଛି ଡିକ୍ଲେୟାର କଲେ ଯେ ସବୁତକ ଯୋଉ ନାମ ଫଳକ ସବୁତକ ହଉଛି ଓଡ଼ିଆରେ କରାଯାଉ, କାହିଁକିନା ତାଙ୍କ ନିଜର ଜଣେ ନେତୃତ୍ୱ କହୁଛନ୍ତି, ଏଟା କିନ୍ତୁ କଣ ଡକ୍ଟର ପାଠଶାଣୀଙ୍କର ଏ ବିଷୟରେ ଏଟା ଗୋଟେ ସମଗ୍ର ସାମଗ୍ରିକ ଲୋକଙ୍କ କଥା ଭାବିକି କରାଯାଉଛି, ଏଥିରେ କୌଣସି କହିବି ଯେ ରାଜନୀତି କିଛି ବିଶେଷ ନାହିଁ, ଆଉ ତାର ତ ଏମିତି ଲୋକ ଅଛନ୍ତି ଯେ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ ତ ଓଡ଼ିଆ କହିପାରୁନାହାନ୍ତି ତେଣୁ କରି କରନ୍ତି, ସେଇଟା ନୁହଁ ବିଷୟ ନୁହେଁ, ବିଷୟ ହଉଛି ଆମେ ଚାରିଦଶମିକ ଆଠ କୋଟି ଲୋକଙ୍କର ଭଲ କୋଉଟା ଜିନିଷ ଭାବିବା କଥା, ଆଉ କୋଉଠି ଜିନିଷଟା ସବୁ ଆମେ କେମିତି ଠିକ୍ରେ କରିପାରିବା, ଆଉ ମୁଁ ବିଶେଷ କିଛି କହିବି ନାହିଁ, ଏତେ ଏତେ କଥା କହିଲେଣି, ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେମିତି ଦେଶବ୍ୟାପୀ ଆଉ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଗୁଡିକ ଇଏ ହବ, ଆମର କିଛି ଦିନ ପରେ ବର୍ତ୍ତମାନ 27, 28, 29, 30 4 ଦିନ ଆମର ଗୁଜୁରାଟରେ ଆମର ହଉଛି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅଛି, ସେଠି ଆମେ ଯୋଗ ଦେବୁ, ଆମ ଭିତରେ ଇଏ ଅଛନ୍ତି ଅର୍ଜୁନ ଭାଇ ଅଛନ୍ତି, ଆମର ଆପଣଙ୍କର ଜିଲ୍ଲାର ସଭାପତି ମଧ୍ୟ ସିଏ ମଧ୍ୟ ସେ ଜଣେ ସମ୍ମାନିତ ଅତିଥି ଭାବେ ସେଠି ମାନେ କିଏ ଭାବରେ ଯାଉଛନ୍ତି ମାନେ ଗେଷ୍ଟ ଭାବେ ଯାଉଛନ୍ତି, ତା ଛଡ଼ା ଆମର ପ୍ରତିଭା ମ୍ୟାଡ଼ାମ ମଧ୍ୟ ଏହି କାର୍ଯ୍ୟକ୍ରମରେ ରହିବେ, ତେଣୁ ଏଇ ଜିନିଷ ସଂଗଠନ କାମ କରୁଛି, ଦେଶବ୍ୟାପୀ ଆମେମାନେ କାମ କରୁଛେ, ଆପଣମାନେ ଏହି କାର୍ଯ୍ୟକ୍ରମରେ ପୁରା ସାଥି ଦିଅନ୍ତୁ, ଆଉ ଯେମିତି ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବ୍ଲକ ସ୍ତରରେ କି ଇଏ ଗୁଡ଼ିକରେ ଆମେ କେମିତି କାମକୁ ଆଗକୁ ବଢେଇ ପାରିବା, ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ 10 ଜଣ 15 ଜଣ ଓକିଲ ଭିତରେ ବସିକି କାର୍ଯ୍ୟକ୍ରମ, କିନ୍ତୁ ନିଜ ଭିତରେ ଆମେ ଛୋଟିଆ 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 କାର୍ଯ୍ୟକ୍ରମ କଲେ ତାପରେ ଇଏ ହବ, ଆମର ଯୋଉମାନେ କବି ଅଛନ୍ତି ଲେଖକ ଅଛନ୍ତି ଆପଣମାନେ ଟିକେ ମାନେ ଏ ବିଷୟରେ ବି ଧ୍ୟାନ ଦିଅନ୍ତୁ, ମୁଁ କହିପାରିବି ଯେତିକି ଯେ ଆପଣ ଦେବେ ଦିନେ ଗୋଟେ ଦିନ ମନେ ରଖିବେ ପ୍ରଶାନ୍ତ ଭାଇ ଭାଇ ଏ ଜିନିଷ କହୁଥିଲେ ଆମେ ବହିଟା ଲେଖିକି ପ୍ରକାର କାମ ହେଲା, ଆମ ଆଇନରେ ବହୁତ ବହି ଅଛି, ଆମର ବହୁତ ଗୋଟେ ଗୋଟେ ଜଜମେଣ୍ଟ ଆପଣମାନେ ଦେଖିଲେ ଯଦି ତାକୁ ଅନୁବାଦ କରିଦେବି ସେଗୁଡ଼ା ଲୋକ ପଢିବା ପାଇଁ ସୁନ୍ଦର ଥାଏ, ତେଣୁ ଏଇଟା ହଉଛି ଗୋଟେ ଲେଖକ କବିମାନଙ୍କ ପାଇଁ ଗୋଟେ ବହୁତ ବଡ ପ୍ରସାର, ଆମେ ସମସ୍ତେ ମିଳିତ ଭାବରେ କାମ କରିବା ଯଦି ନିଶ୍ଚିତ ଏ ଜିନିଷଟାକୁ ଆଗେଇ ନେଇପାରିବା, ଓଡ଼ିଶାର ଗୋଟେ ନାଁରେ ଓଡ଼ିଆ ଭାଷା ହେବ ଆଉ ଓଡ଼ିଆ ଭାଷାର ଉତ୍ତରୋତ୍ତର ସମ୍ମାନ ମଧ୍ୟ ରହିବ, ବନ୍ଧୁତ୍ୱର ଜନନୀ ଭାରତ ମାତା କି ଜୟ, ଧନ୍ୟବାଦ ପ୍ରଶାନ୍ତ ଭାଇ।